ଆମେ ସମସ୍ତେ ମହାପ୍ରଭୁଙ୍କ ପାଖେ ପ୍ରାର୍ଥନା କରୁଛୁ କି ଏ ବର୍ଷର ରଥଯାତ୍ରା ବହୁତ ସୁରୁଖୁରୁରେ ଭଲରେ ସମ୍ପନ୍ନ ହଉ। ଯେଉଁ କମିଟି ଆମେ, ହେଲ୍ଥ ମିନିଷ୍ଟର ଅଛନ୍ତି, ଅର୍ବାନ ମିନିଷ୍ଟର ଅଛନ୍ତି, ଟ୍ରାନ୍ସପୋର୍ଟ ମିନିଷ୍ଟର ବି ଅଛନ୍ତି, ସମସ୍ତ ଅଧିକାରୀମାନେ ଅଛନ୍ତି, ଲ ସେକ୍ରେଟାରୀ ବି ଅଛନ୍ତି, ଆରକ୍ଷୀ ବନ୍ଧୁମାନେ ଅଛନ୍ତି, ସବୁଥର ଅପେକ୍ଷା ଅଧିକ ଲୋକ ଆସିବେ, ଯାହା ଆମେ ସ୍ନାନ ଯାତ୍ରା ଦିନ ଦେଖିଥିଲେ। ତେଣୁ ଅଧିକ ଲୋକ ଆସିଲେ କେମିତି ସବୁ ସହଜ ସରଳରେ ହେଇପାରିବ, ତାର ଆଜି ସମୀକ୍ଷା ହଉଛି। ଏଥରକ ରଥଯାତ୍ରା ବି ସୁରୁଖୁରୁରେ ହବ, କାରଣ ପ୍ରଭୁଙ୍କର ଯାହା ନିଷ୍ପତ୍ତି ଆମେ ସମସ୍ତେ ମାନେ ତାକୁ ହିଁ ମାନି ଚଳିବା ଲୋକ। ତେଣୁ ଆମେ କେବଳ ଦେଖୁଛୁ କି ଆମ ଦ୍ୱାରା ମଣିଷକୃତ ସବୁ ବ୍ୟବସ୍ଥା ଠିକ ହଉ, ତାକୁ ବି ଦେଖିବୁ। ସବୁ କଡାକଡି ହବ, କଡାକଡି ହବ, ସବୁ ଶୃଙ୍ଖଳିତ ହବ, ସହଜ ହବ, ସାଧାରଣ ଲୋକ ଦର୍ଶନ ଭଲରେ ପାଇବେ। ଏବଂ ମୁଁ ଅନୁରୋଧ କରିବି ସମସ୍ତଙ୍କୁ କି ଯେମିତି ଆମେ ଆସି ଏଇଠି ବିଶୃଙ୍ଖଳା ନ କରେ, ପ୍ରଭୁଙ୍କ ଯାତ୍ରା ଶୃଙ୍ଖଳିତ ହବା ସବୁ ଓଡ଼ିଆଙ୍କ ଦାୟିତ୍ୱ। କେବଳ ଆମେ ଯେ ଦାୟିତ୍ୱ ନେଇଛୁ ନାହିଁ କି ପ୍ରଶାସନିକ ଅଧିକାରୀ ମାନେ ନୁହେଁ, ଆମ ଜଗତର ଠାକୁରଙ୍କୁ ଜଗତର ଲୋକ ଦେଖିବେ। ତେଣୁ ଆମେ ଶୃଙ୍ଖଳିତ ଭାବେ ରଥଯାତ୍ରାକୁ ସମାପନ କରେଇବା, ଇଏ ସବୁ ଓଡ଼ିଆର ସ୍ୱାଭିମାନ।